ବସ୍ ନେଇକି। ଆଲୋ, ତୁ କଣ ଆଜି ଚୁଟି ସାମ୍ପୋ କରୁଛୁ ନା କଣ, ଏତେ ଫର ଫର ହେଇକି ଉଡୁଛି? ହଁ ପରା, କାଲି ମୁଁ ଯାଇଥିଲି ପାର୍ଲର ପରା। ମୁଁ ଗୋଟେ ଏ ସାଙ୍ଗ ମୁଣ୍ଡରୁ, ମୋ ମୁଣ୍ଡରୁ ଉକୁଣି ପଳା ଆଉଥିଲା, ମୁଁ ଇଜ୍ଜତ ଚାଲି ଆସିଲା କେତେରେ। କାଲି ପାର୍ଲର ଯାଇକି ସବୁ ଓହୋ, ସେଇଥିପାଇଁ। ତମକୁ ଦେଖିଲା ପରେ ଆଗରୁ ଏ ଜାଣିଛ, ଦିଦିଙ୍କର ଫେରୱେଲ ଯୋଉ ଦିଟା ଗୀତ ମୁଁ ପ୍ରାକ୍ଟିସ କରିଛି। ସତ କହୁଛୁ? ଗାଇଲୁ ଗୀତ ଦିରେ। ଦିଦି, ମୋ ଦିଦି, ମୋ ସୁନା ଦିଦି, ଛାଡି ଯାଅ ନାହିଁ ତମେ, ମରିଯିବୁ କାନ୍ଦି କାନ୍ଦି। ଆଉ ପରେ ଆଉ ଗୋଟେ ମୁଁ ଶିଖିଛି। ଗାନି ଗାନି। ହେଉଛି ମୋ ବାଙ୍କି ସ୍ୱରରେ, ଦିଦି ତୁମେ ଯିବ ନାହିଁ, ସ୍କୁଲ ଛାଡିବ ନାହିଁ, କାନ୍ଦିବ ସ୍କୁଲ ପଡିଆ, ଦିଦି ତୁମେ ଫେରିଆ, ଦିଦି ତୁମେ ଫେରିଆ। ଆରେ, ବେଲ ବାଜିଲାଣି, ଯିବନି କ୍ଲାସକୁ? ତମେ ମାନେ କାଲି କବାଡି ଖେଳିବାକୁ ଯାଇନଥିଲ କି? ନା। ସାର୍ ବା ମତେ ନେଲେନି। ମୁଁ ସାରଙ୍କୁ ପୁରା ଭାରି ରାଗ, ମୁଁ ବଦଲାଟା ନେବି। ଏ ସାରଙ୍କୁ ଏମିତି କଣ କହୁଛ? ମୋର ପା ହେଡ ହେଡ ସାର୍ ଉପରେ ରାଗ ଅଛି, ଡାକିକି ଖାଲି ବାଡଉଛନ୍ତି। ଆରେ, ତମେ ଜାଣ, ଆମେ ଦି ଜଣ ପୁଣି ପ୍ରାର୍ଥନା ଲିଡ୍ କରି ଗୀତ ଗାଉଛୁ ନା ନାଇଁ? ଏ ଛତରଟା। ଏଇ, ଏଠି କଣ କରୁଛ? ମୁଁ ସବୁ ବୋଇବି ଆଉ। ହଁ, ସାର୍ କହୁଛନ୍ତି ତୁ ମାଇକ୍ରୋଫୋନ ସଜାଡେ। ତୁ ପା ସେ ଦାୟିତ୍ୱରେ ଥିଲୁ, ତୁ ସଜାଡୁନୁ। ଏଇ, ତମେ ଗୋଟେ ନୂଆ କଥା ଜାଣିଛ? କଣ? ଆଜି ସ୍କୁଲରେ ଆଲୋଚନା ହଉଥିଲା, ଆମକୁ କୁଆଡେ ଅଣ୍ଡା ବଦଳରେ ଫଳ ମିଳିବ ଲୋ। କୋଉ ଫଳ? ସତରେ? ଡିମିରି ଫଳ। କୋଉ ଫଳ? କହୁଛୁ କୋଉ ଫଳ, ଗୋଟା ପାହାର ଦେବି, ପଡିଥିବ ଯାଇ ଓଲଟିକି। ଆରେ, ଫଳ ମିଳିବ। ତମେ ମାନେ ଏଇଠି ଆଲୋଚନା କରିଦଉ ନା, କିଏ କୋଉ ଫଳ ଖାଇବ, ସେଇ ଅନୁସାରେ କହିବ। ତୋର କୋଉ ଫଳ ହେଲେ ହବ? ମୁଁ ତ ଅଙ୍ଗୁରୁ ଖାଇବିନି, ମୋର ଝାଡା ହବ। ଆଉ ଯେହେତୁ ମରିଯିବୁ, ତୋ ପାଇଁ ଅଙ୍ଗୁରୁ ସେ ଗୋଟେ ଆଣିବେ ସରକାର। ଆଉ ତୋର? ମୋର କମଳା ଖାଇବି। ତୁ ତ ନିଜେ କମଳା ଆଉ। ଆଉ ତୋର? ମୋର ଅଙ୍ଗୁର। ତୋର ଅଙ୍ଗୁରୁ, ସେଉ, କମଳା, ଅଙ୍ଗୁରୁ। ତୋର? ମୋର ଡାଳିମ୍ବ। ଡାଳିମ୍ବ। ମୋର ନାଲି ଆମ୍ବ। ମୋର ଆମ୍ବ, ଆମ୍ବ ଭେରାଇଟି ପ୍ରକାର ଖାଇବି। ସାରଙ୍କୁ କହିବି ଆମ୍ବ, ଅଫ୍ ସିଜିନ୍ ଜିନିଷ ଗୁରା ମୁଁ ମାଗିବି, ସାର୍ ପୁରା ନୟାନ୍ତ ହେଇଯିବେ। ଆସ, ସାରଙ୍କ ପାଖକୁ ଯିବା। ସାରଙ୍କୁ ଆମେ ଲିଷ୍ଟ ଆଗେ ଦେଇଦେବା। ଚାଲ। ଆଗରୁ ଅଣ୍ଡା ମିଳୁଥିଲା, ଫଳ ମିଳିବ, ଫଳ ଅଣ୍ଡା। ଆଚ୍ଛା, ଗୋଟେ କାମ କରିଦବା କି? ଆମେ ସବୁ ସାଙ୍ଗ ସୁଙ୍ଗା କଥାବାର୍ତ୍ତା ହେଇଯିବା। ଧର, ତୁ ଯୋଉ ଅଣ୍ଡା ଖାଇବୁ, ସେଦିନ ମୁଁ ଫଳ ଖାଇଦେବି। ମୁଁ ଯୋଉଦିନ ଫଳ ଖାଇବି, ତୁ ଅଣ୍ଡା ଖାଇଦେବୁ। ବଦଳେଇକି ଆଣିବା, ଲୁଚି ନାଚିକି ମେଞ୍ଚାଇ ଖାଇବା, ଆଉ କଣ? ହଁ, ଏମିତି ତ ଭଲ ହୁଅନ୍ତା ଆଉ। ଆସ ଆସ ଆସ, ଯିବା ଆସ। ହେଡମାଷ୍ଟରର ସବୁ ଦୋଷ। ଯିଏ ଯାହା କହିବ, ଆସିକିରି ହେଡ ସାରଙ୍କୁ କହିଦେବେ। ଇରେ ବାବୁ, ତମେ ତମ କ୍ଲାସ କରୁନ। ସାରେ, ଦଳେଇ ସାରେ ଗଲେ ଆପଣଙ୍କ କ୍ଲାସ ନା ସେଇଠି ବସି ଗପୁଛନ୍ତି? କାହାକୁ କଣ କହିବ? ସାର୍, ବହି ରହିଲା। କେତେ ଖଣ୍ଡ ବହି? 6 ଖଣ୍ଡ ସାର୍। ଲାଇବ୍ରେରୀର ସବୁ ବହି ହିସାବ ପତ୍ର ଠିକ ରଖୁଛନ୍ତି ତ? ଆଜ୍ଞା ସାର୍। ଖଣ୍ଡିଏ ବହି ହଜିବନି, କାରଣ ସରକାର ବହି ସବୁ ଦଉଛନ୍ତି ପିଲାମାନଙ୍କ ପାଇଁ। ଆଜ୍ଞା ସାର୍, ହିସାବ କରି ଗୋଟେ ଗୋଟେ କରିକି ଆଣୁଛି। ଅଣ୍ଡା କଥାଟା କଣ ହେଲା? ସାର୍, ଅଣ୍ଡା ଷ୍ଟୋର ରୁମ୍ 10ଟା ଫୁଟି ଯାଇଛି। ଫୁଟି ଯାଇଛି? What nonsense! ଫୁଟି ଯାଇଛି ମାନେ କଣ? ସାର୍, ଫୁଟି ଯାଇକି ଚିଆ ହେଇଯାଇଛି। କଣ ଚିଆଁ ହେଇଯାଇଛି? ପୁରା ଚିଆ ହେଇଯାଇଛି ସାର୍। ମାନେ ଛୁଆ? ଆଜ୍ଞା। ଇରେ, ଆମର ତ ସେ ବ୍ୟବସ୍ଥା ନାହିଁ। ଅଣ୍ଡା କିଣିବ, ପିଲାଙ୍କୁ ଖାଇବାକୁ ଦବ, ଆଉ କୁକୁଡ଼ା ଛୁଆ ହେଇଗଲା। ବର୍ତ୍ତମାନ 10ଟା ଅଣ୍ଡାର ହିସାବ ଦେବାକୁ ପଡିବ ନା? ଗୋଟେ କାମ କର, ସେ କୁକୁଡ଼ା ଛୁଆକୁ ନେଇକି ସେ ଯୋଉ ଅଣ୍ଡା ବାଲା ଆଉଛି ଫୁକୁ, ତାକୁ ଦେଇକି ତାକୁ 10ଟା ଅଣ୍ଡା ଦଉ। ଏଗୁଡ଼ା ସବୁ ମତେ ଏଇଠି ଆସି ହିସାବ ଦଉଛ? ତାକୁ ଅଣ୍ଡା ବର୍ତ୍ତମାନ ଦେବି ନା ଚିଆଁ ଦେବି ବୋଲି ଭାବୁଛି। କଣ ବଡ ଅଦ୍ଭୁତ କଥାବାର୍ତ୍ତା କରୁଛ ତମେ। ହେଲା, ମତେ ଦରକାର 10ଟା ଅଣ୍ଡା, ଚିଆଁ ଦଉଛି ଏଠି କୁକୁଡ଼ା। ମୁଁ କଣ ଏଇଠି କୁକୁଡ଼ା ଫାର୍ମ କରିବି? କୁକୁଡ଼ା ସେ କୁକୁଡ଼ା ଗଲେ କୁଆଡେ ଯୋଉ ଚିଆଁ ହେଲେ? ତାହେଲେ ଷ୍ଟୋର ରୁମ୍ ରେ ବୁଲୁଛନ୍ତି ଆପଣ, ଚେ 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 ବୁଲୁଛନ୍ତି। ସତରେ? ଆଜ୍ଞା। ଆ, ଥାଉ, ତାକୁ ରଖିଥା, ମୁଁ ନେଇଯିବି, ପୁଅ ଖେଳିବ। କାହାକୁ କହିବୁନି, ହେଲା? ହଉ ଯା, ଅନ୍ୟ କାମ ଦେ, ବେଲ ବଜା, ଟାଇମ ହେଲା, ଜଲ୍ଦି ଜଲ୍ଦି। କୁକୁଡ଼ା ରେ କର୍ଣ୍ଣ, ଏଇଟା ଆସୁନି। ଆଚ୍ଛା, ଇଏ ଯୋଉ ଇଆଡେ ଆସେ। ଆଜ୍ଞା ସାର୍। ମୁଁ କହିଲି, ଯୋଉ ଫଳ ଦିଆ ହବ, ଆଜ୍ଞା। ସେଥିପାଇଁ ତମେ ସତର୍କ ଥିବ, ହେଲା କି? ଆରେ, ଯେମିତି ହେଲେ ଆମକୁ ଫଳ ବାଣ୍ଟିକିରି ତାର ରେକର୍ଡ ମେଣ୍ଟେନ କରିବାକୁ ପଡିବ। ଆଜ୍ଞା ସାର୍। ସାର୍, ମୋ ବାରିଚାରେ ଏକ ଫଳ ସାର୍। ବାରି ସାରା ଯାକ ଫଳ ମାନେ? ଆଜ୍ଞା ସାର୍, ଜହ୍ନି, ଛଚିନ୍ଦ୍ରା ସାର୍, ବୁଢା ତାଳ ହେଇଛି, ବୁଢା ତାଳ। ମାନେ ତାଳ, ଜହ୍ନି, ସଚିନ୍ଦ୍ରା, ଏଇ ସବୁ ପରିବା, ଏଗୁରା ସବୁ ଫଳ? ଆଜ୍ଞା। ଆଉ କଣ ସବୁ ହେଇଛି? ଆଉ ନେଉଟିଆ ଶାଗ ହେଇଛି। ଏକ ଜାବଡା ଦେବି, ଗାଲ ପଚେଇଦେବି। ଆରେ, ସରକାର କହୁଛନ୍ତି ଅଣ୍ଡା ବଦଳରେ ଫଳ ଦବା ପାଇଁ। ଅଣ୍ଡାରେ ଯେତିକି ଭିଟାମିନ ମିଳୁଛି, ସେଥିରେ କଣ ତାଳରେ ସେତିକି ଭିଟାମିନ ଅଛି ନା ଜହ୍ନିରେ ଅଛି? ଏଠି କଣ ପରିବା ଆଣିକିରି ଘାଣ୍ଟ କରିବୁ? ଏଟା ମଧ୍ୟାହ୍ନ ଭୋଜନ ଦିଆହଉଛି। ଫଳ, ଫଳ, ଫଳ କହିଲେ ସେଉ। May I coming sir? ଆସିଗଲା ଇଏ ଗୋଟେ ଏମିତିଆ। May I coming? ତମେ ଗଲ, ସେ ଲିଷ୍ଟ କରିକି ଆଣ। ପିଲାଙ୍କୁ ବହି ଦିଆହବ, ଦେଖ କୋଉ କୋଉ ପିଲା, ତାଙ୍କୁ ଡାକିକିରି ଆଣ। ସାର୍, ଏତେ କାମ ମୁଁ କରିପାରିବି ନାହିଁ। ଆଁ? ଆପଣ ଗୋଟେ କାମ କରନ୍ତୁ, ସବୁ ତ ଜିନିଷ ମୁଁ ବୁଝିବି, ଆପଣଙ୍କ ହେଡମାଷ୍ଟର ଜାଗାଟା ମତେ ଦେଇ ଦଉନାହାନ୍ତି। ଏ ଚାଲ। ପ୍ରକୃତରେ ସେ ବହୁତ କାମ କରୁଛି ଯେ, ମୁଁ ସିନା ତାପରେ ଚଢି ଯାଉଛି। ହଁ, କଣ କହିଲୁ? May I coming sir? ଏଇଠିକି ଆସ। କମରିଂ ନୁହଁ, ସେଟା ହଉଛି କମିଂ ରେ ଚଣ୍ଡାଳ। ତୁ ଏଇଟା ଯୋଉଠି ଯାଇ କହିବୁ, ସେ ଲୋକ ମୋ ନାଁ ଶୁଣିଲେ ମତେ ବେଜିତି କରିବେ। ଏଠିକା। May I cooking? Coming, coming. Coming. କମ ରୁ କମିଂ। May I କମ ରୁ କମିଂ। ଆସୁନୁ ଏଠିକି। ସାର୍, ତାହେଲେ କୋଉଟା କହିବି ସାର୍? ତୁ ସିଧା କହ, ସାର୍, ମୁଁ ଟିକେ ଭିତରକୁ ଆସିପାରେ କି? ସାର୍, ମୁଁ ଟିକେ ଭିତରକୁ ଯାଇପାରେ? କଣ ମାରିବୁ ନା କଣ? ଏଠିକା। ସାର୍, ସବୁ କ୍ଲାସ ରୁମ୍ ଗଲେ ଭଲ ଲାଗୁଛି, ଆପଣଙ୍କ ସେଇ ଦୁଆର ମୁହଁ ପାଖରେ କାହିଁ ଝାଡ଼ା ନାଗୁଛି। ଆଇଲା ବେଳକୁ ପୁରା ଛାତିରେ ଦଲକାଏ ପଶିଯାଉଛି। ତୁ କମ ଡରୁଥିବୁ ମତେ? ଏଇଟା କଣ? ସାର୍, ଏଇଟା ଯୋଉ ବୁଧବାର ନା ଆପଣ ଦେଇଥିଲେ ସଜାଡ଼ିବାକୁ, ମୁଁ ସଜ କରିକି ଆଣିଛି। ଗଲା, ସଜ କରୁଛୁ ଆଉ କଣ? ବୁଧବାର ସାର୍ ନାଗିଲା, ଗୁରୁବାର ନାଗିଲା, ଶୁକ୍ରବାର। ଆଜି ବୁଧବାର ହେଲାଣି। ପୁଣି ବୁଧବାର ହେଇସାରିଲାଣି। 8 ଦିନ ହେଲାଣି ତୁ ଯାଇଛୁ ଗୋଟେ ମାଇକି ଷ୍ଟାଣ୍ଡ ସଜାଡି। ଆଉ ଆପଣ କହିଛନ୍ତି, ପୁଣି ଆପଣ ପ୍ରଧାନ ଶିକ୍ଷକ, ଆପଣଙ୍କ କଥା ସାର୍ ମାନିବିନି? ଗୋଟାଏ ଦିନ ସାର୍ ନାଗିଲା, ସେ ଖାଲି ପୋଛିଲା ଆଉ। ତୁ ବା କହୁଥିଲୁ ତୋ ବାପା କୁଆଡେ ମାଇକି ବାବାନି, ତମ ଘରେ ସବୁ ହେଇଯିବ ବୋଲି। ହେଇରେ, ଆଁ? ତୋର ଏଇ ସବୁ ଗାଲୁଆମି କଥା କଣ? ତୁ ତ ଏଇଆକୁ ବାଗେଇବାକୁ ତୋର ବର୍ଷ ବର୍ଷ ଧରି ସାର୍, ପଳେଇବ। ଏଇ କଣ ଛୋଟିଆ କାମ? ଆଁ? ସାର୍ ଦେଖନ୍ତୁ, ସାର୍ ଟିକେ ଗଲେ, ସାର୍ ମୁଁ ଟିକେ ପ୍ରେଜେଣ୍ଟ ପକେଇନାହାନ୍ତି କି? ପଡିଛି, ପଡିଛି ତୋର। ଟିକେ ପକେଇଦେବେ, 7 ଦିନର ଖାଲି। ହଁ, 7 ଦିନ। ଆସିନଥିଲି ଆଗକୁ। କୋଉଠି ଯାଇକିରି କଣ ସାର୍, କରୁଛୁ? ସଜ କରୁଥିଲେ ନା ନାଇଁ? ଇଏ ଗୋଟେ ସ୍କୁଲର କାମ ନା ନାଇଁ ସାର୍? କଣ ଦେଖନ୍ତୁ। ଆଧାରେ ହେଇଛି ଦେଖି। ସାର୍ ଦେଖନ୍ତୁ, ଏଇଟା ରହିଲା, ଏଇଟା ଉତ୍ତର ଗୋଲାର୍ଦ୍ଧ ଆଡକୁ ଗଲା। ହଁ, କଣ ବିଜ୍ଞାନ ପଢିଲାଣି। କୋଉ ସାର୍? ଏଠୁ ଇଏ ଆଇଲା। ଦକ୍ଷିଣ। ଦକ୍ଷିଣ, ଉତ୍ତର ଦକ୍ଷିଣ ହେଲେ ଆପଣଙ୍କର ଏଠି ମାଇକ୍ରୋଫୋନ ଲାଗିଲା, ଆପଣ ଏଠି କହିଲେ, ଉପସ୍ଥିତ ସମସ୍ତ ପ୍ରଧାନ ଶିକ୍ଷକ। ଭରା ନେଇକିରି କହିଲାଣି ମୋର। ସାର୍, ଆପଣ କେମିତି କହିବେ? ତାପରୁ ଯଦି ଆପଣଙ୍କ ଥୋମଣି ନ ପାଇଲା, ପୁଣି ଏଇଟାକୁ ସାର୍ ମୁଁ ମୋଡ଼ିଲି, ଉଠିଲା, ଉଠିଲା, ଆଉ କଣ ଉଠିବ? ଏତିକି ବା ସେଠୁ। ଏଇଟା କଣ ମୁଁ ଜାଣିନି, ତୁ ମତେ ବୁଝଉଛି। ଏଇଆକୁ ବା ସିଏ ସବୁ କରେଇଲା। ଆଉ ଇଏ ତ ମୂଳେ ହଉନଥିଲା, ଟଙ୍ଗ ଟଙ୍ଗ ହଉଥିଲା। ଇରେ ମୂର୍ଖ, ଏଇ ଗୋଟାଏ ନଟ ହଜି ଯାଇଥିଲା ବୋଲି ମୁଁ କହିଥିଲି ଗୋଟେ ନଟଟା ଲଗେଇକି ଆଣି। ସାର୍, ନଅଟ ମିଳିଲାନି ବା, ତାକୁ ଜରି ଗୁରେଇଛି, ଜରି ଦିଆହେଇନି ସବୁ। ଇଏ ଜରି ଗୁରେଇକି ଆଣିଛି। ସେ ସେ ଦେଇଛି, ଏକ୍ସପାୟରି ଡେଟ୍ ଆର ହଉଛି 3 ଦିନ। ସିସି କ୍ୟାମେରା ସେଇଥିପାଇଁ ତ ମୁଁ ସେ ସବୁ ଡରିଗଲି, ଜିନିଷ- ନହେଲେ ପାହାରେ ବସେଇ ଦେଇଥାନ୍ତି। ଶୁଣୁ। ସାର୍, ଫୁଟବଲଟା ସଜ କରିବାକୁ ନେଇଯାଉଛି। ନା ନା, ଆଉ ତୁ ବାପା ଜାନା, ସଜବାଜ ସବୁ ଏଥର କର୍ଣ୍ଣ ନିଜେ କରିବ। ତୁ ଏସେ ସବୁ ସ୍କୁଲର ଯୋଉ ସଜାସଜି ନାଁରେ ତୁ ବିଭିନ୍ନ ଆଡେ ବୁଲାବୁଲି କରୁଛୁ। ଆଚ୍ଛା, ତୁ କଣ ସାଡେ ଯାଇ କହିଛୁ ଯେ ସାରଙ୍କର ବ୍ୟବହାର ଭଲ ନାହିଁ? ସାର୍। ନା ନା, ଏକଥାଟା କହିବା ତ କଣ ତୋର ଠିକ? ଏଁ? ତୋ ବାପାଙ୍କୁ ମୁଁ କେତେ ଭଲ ପାଏ, ତୋତେ କେତେ ଭଲ ପାଏ। ତାପରେ ଏଇ ଯୋଉ ଝିଅ ମାନଙ୍କୁ ସବୁ ଆଡୁ ସାଡୁ କଣ ତୋତେ କମେଣ୍ଟ ଫମେଣ୍ଟ କରୁଛୁ କି ରେ? ଏ ପିଲାମାନେ ସବୁ ତୋର ଭଉଣୀ ଭଳିଆ। ତୁ ସିନା ପାଠ ପଢିକିରି ପାସ୍ କରିକିରି ଗୋଟେ ମଣିଷ ହେଲେ ଆମର ନାଁ ହବ ଯେ ଯାହା ହଉ, ଏତେ ବଡ ପିଲା ଗୋଟେ ପାଠ ପଢିକିରି ଆମ ସ୍କୁଲର ନାଁ ରଖିଲା। ସାର୍, ମୁଁ ବଡ ହେଲେ ଗୋଟେ ବହୁତ ମାନେ କଣ ହେବି ମୁଁ ନିଷ୍ପତ୍ତି ନେଇଛି। କଣ ହବୁ? ମୁଁ ଗୋଟେ ରିକ୍ସା ବାଲା ହେବି। ସାର୍ ଦେଖନ୍ତୁ, ଯଦି ମୁଁ ପାଇଲଟ ହଉଛି, ତାହେଲେ କୋଉଠି ଏରୋପ୍ଲେନ କ୍ରାଚ୍ ହେଇଯାଉଛି। କାର୍ ହେଇଯିବ, ସିଏ ମଲା, ଇଏ ବି ଗଲା, ଉପରେ ଗଲା, ତଳକୁ ବି ଗୋଟେ ପାଉଁଶ ପଡିବନି। ଯଦି ବସ୍ ଚଲଉଛି, କୋଉଠି ଆକ୍ସିଡେଣ୍ଟ ହେଇଯିବ, ଲୋକ ମେଞ୍ଚାଇ ମରିବେ, ମୋର ଇଞ୍ଜୁର୍ଡ ହବ। ଯଦି ସାର୍ କାର ଚଲଉଛି, ତାହେଲେ ସାର୍ ମୁଁ ମରୁଛି। ରିକ୍ସା ଚଲେଇଲେ କଣ ନା ରିକ୍ସା ଭାଙ୍ଗିଯିବ, ମୁଁ ଠିଆ ହେଇଥିବି, ବଞ୍ଚିଯିବି। ଆରେ ବାବୁ, ତୁ ରିକ୍ସା ଚଲା କି ଏରୋପ୍ଲେନ ଚଲା, ସବୁ ଜିନିଷରେ ତତେ ରିସ୍କ ନେବାକୁ ପଡିବ। ଆଉ ଯଦି ତୁ ରିକ୍ସା ଚଲେଇକିରି ଭଲ ରିକ୍ସା ବାଲାଟେ ହେଲୁ, ଲୋକଙ୍କୁ ଭଲ ଭାବରେ ଇମାନଦାର ସହିତ ନେଇକି ଜାଗାରେ ଛାଡ଼ିଲୁ, ଲୋକ ତୋ ଉପରେ ଖୁସି ହେଲେ, ଆଶୀର୍ବାଦ କଲେ, ସେଇଟା ବି ବଡ କଥା। କିନ୍ତୁ ଏତେ ବଡ ସ୍କୁଲରେ ପାଠ ପଢୁଛୁ, ତୁ ବଡ ସ୍ୱପ୍ନ ଦେଖିବୁ ନା ରିକ୍ସା ଚଲେଇବୁ? ରିକ୍ସା ତ ଯିଏ ନାହିଁ ସେ ଚଲେଇବ। ମୁଁ ସାର୍ ମରିଯିବି ବରଂ, କିନ୍ତୁ ମାଷ୍ଟର ହେବି। କଣ? ଇଏ ବାପା, ଆଜିକାଲି ସ୍କୁଲରେ ମୁଁ ଦେଖୁଛି, ଆପଣ ଆଗରୁ ସବୁ କ୍ଲାସ ଯାଉଥିଲେ, ବର୍ତ୍ତମାନ ଆପଣ ମତେ ଲାଗୁଛନ୍ତି ଗୋଟେ ସଉଦା ଦୋକାନରେ ବଇଛନ୍ତି। ମୁଁ? ଏଇ ସକାଳୁ ଆସିକି ଚାଉଳ ହିସାବ, ଅଣ୍ଡା କହନା, ହିସାବ, କହନା। ଡାଲି ହିସାବ। ମୁଁ କଣ ଆପଣଙ୍କ ପ୍ରେସର ସାର୍ ଜାଣିପାରୁନି? ନାଇଁ ନାଇଁ ନାଇଁ, ତୁ ବୁଝିପାରୁନୁ। କେତେ ପ୍ରେସର ଆପଣଙ୍କ ଉପରେ ପଡୁଛି। ତୁ ମୋ ପାଇଁ ଯେତିକି କହୁଛୁ, ମୋ ସ୍ତ୍ରୀ ବି ଦିନେ ଏ କଥା କହୁନି ରେ। ଆମ ପିଲା ଛୁଆ ବି ଘରେ କହୁନାହାନ୍ତି, କହୁଛନ୍ତି ବାପା କଣ କରୁଛନ୍ତି। ସେଦିନ ଯୋଉ ବିଓ ଆପଣଙ୍କୁ ଯୋଉ 14 ପୁରୁଷ ଉଗାଳିଲେ। ସନ୍ତୋଷ ସାର୍। ମୁଁ କଣ କୁହନି, ସବୁ କୁହନି, ଶୁଣିନି? କୁହନି। ତାଙ୍କ କଥା କୁହନି, ସେ ଯୋଉ ଭଳିଆ ମୋ 14 ପୁରୁଷ ଉଗାଳିଲେ, ମୁଁ ଖାଲି ଚାକିରିଟା ଥିଲା ବୋଲି ସାର୍, ମୁଁ ତ ଭାଙ୍ଗି ଗଲି। ମୁଁ ତାଙ୍କୁ ଦେଖିନେବି। କଥାବାର୍ତ୍ତା କରୁଛୁ ଗୋଟେ ବଡ ଗୁଣ୍ଡା ଭଳିଆ। ସାର୍, ଆପଣ କିଏ କଣ କହିବ, ମୁଁ ଚଲେଇଦେବି ସାର୍। ଚଲେ। ଆଚ୍ଛା, ତୋର ସେ ଯୋଉ ଓଡିଆ ସବୁ ଦେଇଥିଲି, ବନାନ ହେଇଗଲା? ଆଜ୍ଞା ସାର୍। ସମ୍ପର୍କ ବନାନ କଲୁ? ସାର୍, ବାପାଙ୍କ ସମ୍ପର୍କ ନା ମୋର? ସମ୍ପର୍କ ଯୋଉ ଶବ୍ଦଟି ତାକୁ ବନା। ଓହୋ, ସେଇଟା ସମ୍ପର୍କ। ସମ୍ପର୍କ, ସମ୍ପର୍କ, ସାର୍, ସେଇଟା ତାଲବେଶରୁ ସୃଷ୍ଟି। ତୁ କାଇଦା କରିକି ମୋଠୁ ସବୁ ବୁଝିକି ତାପରେ କହିବୁ। ସାର୍, କହୁଛି। ସ ଅମ୍, ମମ୍, ପମ୍ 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 ଛି, ପମ୍ ଛି, ପମ୍ ଛି, ସମ୍ପମ୍ ଆଚ୍ଛା। ଅରକ୍। ମୁଁ ଜାଣିଗଲି ତୁ ତୋର କୋଉ କୋଉ ହିସାବରେ ତୋର ପାଠଟା ଅଛି। ସାର୍, ସ ମମ୍ପମ୍ପ ରେପ୍। ମମ୍ପମ୍ପ। ମମ୍ପମ୍ପ। ପମ୍ପ। ମମ୍ପମ୍ପ ରେପ୍ ସିନ୍। ରେପ୍ ସିନ୍? ଆ? କଣ ତତେ ମୁଁ କିଛି ବୁଝିପାରୁନି। ଆଁ? ତୁ କିଛି ତୋ ଦ୍ଵାରା ହବନି, ମୁଁ ଦେଖିଲି ପାଠରେ ତୋର ନାଁ ଗନ୍ଧ ନାହିଁ। ସାର୍, ଗୋଟେ କଥା କହିଥାନ୍ତି। ପିଲାଙ୍କୁ ମୁଁ ନେଇକି ଆଇଛି। କୋଉ ପିଲାଙ୍କୁ? ସବୁ ପିଲାଙ୍କୁ ଏକଜୁଟ କରିଛି। କଣ ପାଇଁ? ଆସୁନା। କଣ ଗଣ୍ଡଗୋଳ କରିବୁ ନା କଣ ଏଠି? ଧନ, ଆସ। ଧନ? ହଁ, ଆକୁ ମୁଁ ଧନ ଡାକୁ। ଆଚ୍ଛା, ଏଇଟା ତମେ ଇଏ ଡ୍ରେସ ଆଜି କାଇଁ ପିନ୍ଧିଛ? ସାର୍, ଆପଣ କହିଥିଲେ ଡ୍ୟାନ୍ସ କ୍ଲାସ ହବ ବୋଲି, ଯୋଉ ଦିଦିଙ୍କ ଫେରୱେଲ ହବ, ଏଇ ସବୁ ଗୀତ ପ୍ରାକ୍ଟିସ କରି ଯାଇଛନ୍ତି। ଆଁ? ହଁ ସାର୍, ମୁଁ ଗୋଟେ ଗୀତ କରିଛି ରୁହ। ଦିଦିଙ୍କ। ରୁହ ରୁହ, ସିଏ କହିସାରୁ, କଣ ପାଇଁ ଏ ଡ୍ରେସ ପିନ୍ଧିଛ? ନାଇଁ ସାର୍, ଆଜି ମୋ ଜନ୍ମଦିନ ପରା। ହେଇଲୋ, ହାପି ବାର୍ଥଡେ ଟୁ you. ସମସ୍ତେ ମିଶିକିରି କୁହ। ବାଡେ ବାଡିଆ। ବାଡିଆ। ଆଚ୍ଛା, ଇଏ ତମକୁ କିଛି ହଇରାଣ କରୁଛି? ଆଜ୍ଞା ସାର୍, ବହୁତ ହଇରାଣ। ଆଁ? କଣ କହୁଛି? ସେ ମତେ କମଳା କମଳା ଡାକୁଛି ଖାଲି। ସାର୍। ବଡି କାଇଁ? ବାଡି କାଇଁ? ତୁ କଣ ତାକୁ କମଳା ଡାକୁଛୁ? ଦେଖ, ଏମିତି କହିଲେ ମୁଁ ତତେ ବାହା ହେବିନି। ତୋର ବାହାଘର କଥା ଉଠୁ। ପାଠ ପଢିବାକୁ ଆଇଛ ନା ବାହା ହେବା କଥା ଉଠିଲାଣି? ଆରେ କାନା, ଇଏ କି କଥା ଚାଲିଛି? ସାର୍, ମାନେ ଦେଖନ୍ତୁ। ତୁ ବାହାଘର କଥା କଣ କହୁଛୁ? ସାର୍, ମୁଁ ମୁଁ ମନେ ମନେ ଯୋଉଟା ସ୍ଥିର କରିଛି। ସାର୍, ଶୁଣନ୍ତୁ, ସେ କଥା ଛାଡ଼ନ୍ତୁ। ସେ ତ ମୋର ମୋ ଭବିଷ୍ୟତ ମୁଁ ଚିନ୍ତା କରିବି। ସାର୍, ଗୋଟାଏ କଥା ମୁଁ ଚିନ୍ତା କରିଛି। ଆମେ ସାର୍, ପିଲାମାନଙ୍କର ଗୋଟେ କମ୍ପ୍ଲେନ ଅଛି। କଣ? ଏ ଯୋଉ ଫଳ ମିଳିବ ସରକାର କହିଛନ୍ତି, ଆମର ତ ପଳେଇ ଆଇଲା ଏ ଯୋଉ ଶ୍ରାବଣ ମାସ ଚାଲିଛି। ତାପରେ ପିଲାଙ୍କ ଭିତରେ କିଏ କଣ କୋଉ ଫଳ ଖାଇବେ, ଗୋଟେ ନିଷ୍ପତ୍ତି ଆମେ ନେଇଛୁ। ଭଲ କଥା। ସରକାର ଯୋଉ ବ୍ୟବସ୍ଥାଟି କରିଛନ୍ତି, ଫଳ ମିଳିବ, ତାକୁ ତମେ ବୁଝିପାରୁନ। ତମେ ଭାବୁଛ ଖାଲି ଫଳ ମିଳିବ ମାନେ ଏଠି ଫଳ ଗଦା ହବ। ଆରେ, ଯୋଉ ପିଲାମାନେ ଅଣ୍ଡା ଖାଇବାକୁ ଭଲ ପାଉନାହାନ୍ତି, ଓଷା ବାର ତୀର୍ଥ ଏସବୁ ଜିନିଷ, ହେଇ। ସାର୍, ମିଟିଂଟା ନା। ଏପଟକୁ। ମିଟିଂଟା ମୁଁ ହେଲେ ଆଟେଣ୍ଡ। ଏଠିକି ଆସ। ପୁଅ ପିଲାମାନେ ଏପଟକୁ ଆସ। ମୁଁ ଏପଟେ ଆଉ ଏପଟକୁ ଆସ, ସେଇଠି ବସ। ବସ ବେ। ହେଇ, ସାଙ୍ଗେ ସାଙ୍ଗେ ହେଡମାଷ୍ଟର। ଆରେ ପିଲେ, ଯୋଉ ଫଳ କଥାଟା ଉଠିଛି, ସେଟା ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ତୁମେ ବେଳେବେଳେ ଅଣ୍ଡା ଖାଉନ, କାହାକୁ ଅଣ୍ଡା ଭଲ ଲାଗୁନି। ତେଣୁ ସିଏ କାହିଁକି ଆଡୁ ଛାଡୁ ମନରେ ଦୁଃଖ ଆସିବ, ସେ କହ ମତେ ସାର୍ ଦେଲେନି, ସ୍କୁଲରୁ ମିଳିଲାନି। ତେଣୁ ଯୋଉମାନେ ଅଣ୍ଡା ନ ଖାଇବେ, ସେମାନଙ୍କ ପାଇଁ ଫଳର ବ୍ୟବସ୍ଥା ରହିଛି। ଆରେ, ମୁଁ ଭାବୁଥିଲି କୁକୁଡ଼ା ଦେଇ ଦେଇଥାନ୍ତି, ଆମର କାଟି କୁଟି ଘରେ ଖାଇଥାନ୍ତୁ। ଆଉ ଗୋଟେ ଛେଳି ଦେବି ତତେ, କାଟିକି ଖାଇବୁ। କଥାଟା ତୁ କିଛି ବୁଝୁନୁ। ସାର୍, ଏମାନଙ୍କ କହିବା କଥା, ଯୋଉ ତାଙ୍କର ଖୁଦୁରୁକୁଣୀ ଓଷା ଯୋଉ ଆସିଲାଣି, ସେ ଚାହୁଁଛନ୍ତି ସ୍କୁଲରେ ପାଳନ କରିବାକୁ। ସ୍କୁଲରେ ଖୁଦୁରୁକୁଣୀ ଓଷା କରିବ? ସ୍କୁଲରେ ସରସ୍ୱତୀ ପୂଜା, ଗଣେଶ ପୂଜା, ଇଏ ଦିଟା ପୂଜା ଆମର ହୁଏ। ସାର୍, ସହଜ। ସରସ୍ୱତୀଙ୍କ ହଂସଟାକୁ କାଟିଦେଲେ ଖୁଦୁରୁକୁଣୀ। ମାନେ? ସେଇଠି ଗୋଟେ ବାଘ ଏଡ଼ିକି ଥୋଇଦେବେ, ଖୁଦୁରୁକୁଣୀ। ବେଶୀ ଆଗ ଚଲା କଥା। ଠାକୁର ତ ଗୋଟିଏ ସାର୍। ନୋ, ନୋ, ନୋ। କେବଳ ସ୍କୁଲରେ ଦୁଇଟି ପୂଜା ହଉଛି। ମା ବାଗଦେବୀ ସରସ୍ୱତୀଙ୍କର ପୂଜା ହବ, ସେ ହଉଛନ୍ତି ବିଦ୍ୟାଦାୟିନୀ, ପାଠ ମିଳିବ। ଏବଂ ଗଣେଶଙ୍କର ପୂଜା କଲେ ସେ ତମକୁ ବୁଦ୍ଧି ଦେବେ, ବିଦ୍ୟା ଦେବେ, ସବୁ ଦେବେ। ତମେ ଖୁଦୁରୁକୁଣୀ ଓଷା, ତାପର ଦିନ କହିବ ଆମେ ଦୁର୍ଗା ପୂଜା କରିବୁ, ତାପରେ କହିବ ଆମେ ଶିବ ପୂଜା କରିବୁ। ଏଟା ସ୍କୁଲ ନା ଗୋଟା ପୂଜା ପୀଠ? ଏଁ? ବେଶୀ କଥାବାର୍ତ୍ତା କରୁଛୁ ତୁ। ତୋ ନାଁଟା କଣ କହିଲୁ? ଭଲ ନାଁଟା ଦେଖେ ତୁ କେତେ ଦିନ ଆଜି ଆସୁ। କାହ୍ନୁ ଚରଣ। ତତେ କଣ ଚେଣ୍ଟୁ ଡାକୁଛନ୍ତି? ସାର୍, ମତେ ଝିଅ ପିଲା ଡାକନ୍ତି ଚେଣ୍ଟି। ଏଇ, ତମ ବିଷୟ, ତମକୁ ଯଦି କୌଣସି ପ୍ରକାର ଇଏ ହଇରାଣ କଲା, ତମକୁ କହିଥିଲି, ଆସି ସାଙ୍ଗେ ସାଙ୍ଗେ କହିବ। ବୁଝିହେଲା କି? ମୁଁ ସେଗୁଡ଼ା ସହିପାରିବିନି। ଆମ ସ୍କୁଲରେ ସବୁ ପ୍ରକାର ଡିସିପ୍ଲିନ ହବା ଦରକାର। ତୁ କଣ ତାକୁ ସାମ୍ନାରେ ମୋର କହିଦଉଛୁ ତାକୁ ବାହା ହେବି? ଏଇ ସବୁ କଥାକୁ ନେଇ କେଡ଼େ କେଡ଼େ ଘଟଣା ଘଟି ଯାଉଛି, ଦେଖିପାରୁଛୁ ନା ନାଇଁ? ଆଁ? ସମସ୍ତେ, ଏଇଟା ହଉଛି ବିଦ୍ୟାଳୟ, ସାର୍, ମୁଁ ତ ପରିବାର ଭଳିଆ। ସବୁଦିନ ସ୍ୱପ୍ନରେ ଦେଖୁଛି। ଏଇ କଥା କରିକିରି କେଡ଼େ କେଡ଼େ ଲୋକ ହଇରାଣ ହଉଛନ୍ତି, ବୁଝିହେଲା କି? ସାରା ଜୀବନ ସେମାନେ ଅନ୍ଧାର ଭିତରକୁ ଚାଲି ଯାଉଛନ୍ତି, କେତେ ଜୀବନ ନଷ୍ଟ ହେଇଯାଉଛି। ଏଠି ତମେ ହସ ଖୁସିରେ ରହିବ, ପାଠ ପଢିବ, ଖାଇବାକୁ ମିଳୁଛି, ସରକାର କେତେ ପ୍ରକାର ସୁବିଧା ଦେଇଛନ୍ତି। ତମକୁ କଣ କିଏ ଆପତ୍ତି କରୁଛି? ପରୀକ୍ଷା ହେଇ ବର୍ତ୍ତମାନ ସିବିଏସ୍ଇ ରେ ହେଇଗଲାଣି। ବହି ଦେଖିକିରି ତମେ ସିଏ ଲେଖିବେ। ଆଉ କିଛି ଦିନ ପରେ ଆମ ସରକାର କରିଦେଲେ ତମେ ବି ବହି ଦେଖିକି ଲେଖିବ। ଅସୁବିଧା କଣ ଅଛି? ସାର୍, ଦେଖନ୍ତୁ ତ, ମୁଁ ଗୋଟେ ଚିଠିଟେ ଦେଇଛି। କଣ ଇଏ କଣ? ସାର୍, ମୁଁ ଟିକେ ଝାଡ଼ା ମାରିନି। କଣ ଲେଖା ହେଇଛି ମୁଁ ଟିକେ ପଢେ। ସ୍କୁଲ ସ୍କୁଲ କମନ ରୁମରେ 12:45 ଆସିବ, ବାହାଘର ଫାଇନାଲ କରିବା। ମଧ୍ୟସ୍ଥି କଲାଣି ଏଠି। ହେଇ, କାନ କାନ ଧ। ତୁ ହସୁଛୁ ନା କାନ୍ଦୁଛୁ? ସାର୍, ମୋ ମୁହଁ ସେଇଭଳିଆ। ମୁହଁ ସେଇଭଳିଆ, ମୁଁ କଣ ଜାଣିପାରିବିନି? ଆଁ? ତୁ ମନ ଦେଇକିରି ମୋ କଥା ମାନେ, ବଡ ହେଲେ ଭଲ ମଣିଷ ହବୁ, ବୁଝିଲା? ଆଜ୍ଞା ସାର୍, ମୁଁ ବଡ ହେଲେ ବାହା ହେବି ସାର୍। ମୁଁ ସମେତ ଆପଣ ତ ବାହା ହେଇଛନ୍ତି ବଡ ହେଇକି। ବଡ ହେଲେ ବାହା ହେବି। ସାର୍, ଦେଖନ୍ତୁ, ଏଇଭଳିଆ ସ୍ତ୍ରୀ କଣ ମିଳିବ? ସାର୍, ଦେଖନ୍ତୁ କେମିତି କହୁଛି। ସାର୍, ସେ କ୍ଲାସରେ ଆମକୁ ରଖେଇ ଦଉନି ଏମିତି କହି କହିକି। କଣ କହୁଛି? କହୁଛି ଆମକୁ ବାହା ହବ, ବାହା ହବ। ସାର୍, ମୁଁ ଚାରି ଜଣଙ୍କୁ କହିଥିଲି ମାତ୍ର। ଚାରି ଜଣଙ୍କୁ ଏ କଥା କହିସାରିଲୁଣୁ? ଆଜ୍ଞା ସାର୍, ଯିଏ ବାଜିଗଲା ଆଉ, ଯିଏ ବାଜିବ ମୋର। ଭଗବାନ, ଇଏ କଣ? ତ ତୋ ବାପାକୁ ଏତେ ଥର ଖବର ଦେଲେ ଆସୁନାହାନ୍ତି କାହିଁକି? ସାର୍, କାଲି ବା ବାପାଙ୍କର ମୋର ଚୁଟି ଘୋଷରା ହଉଛି, ମରାମରି ହେଇଛି। ଏ, ତୁ ବାପାକୁ ଏମିତି ବ୍ୟବହାର ଖରାପ କରୁଛୁ? ଆଜ୍ଞା। କାହିଁକି? ବାପା ମୋ ମଝିରେ ସବୁବେଳେ ପଶୁଛନ୍ତି, କହୁଛନ୍ତି ପାଠ ପଢ, ଟ୍ୟୁସନ ଯା। ହେ ହେ ହେ, ବାପା ହଉଛନ୍ତି ଈଶ୍ୱର, ଜୀବନ୍ତ ଈଶ୍ୱର। ସିଏ ହଉଛନ୍ତି ସାକ୍ଷାତ ଦେବତା। ସାର୍, ମୋ ବୋଉ କହୁଛି ସବୁବେଳେ, ତାହେଲେ ବାପାଙ୍କୁ ତ ଯୋଉ କହୁଛି, ତମେ ଗୋଟେ ଗ୍ରହ। ଗ୍ରହ? ହଁ, ଈଶ୍ୱର କେମିତି? ଆରେ, ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ଝଗଡ଼ାଝଟି ହୁଏ। ମୁଁ ବି ମୋ ସ୍ତ୍ରୀ କି ବେଳେବେଳେ କହେ, ତୁ ହଉଛୁ କାଳଚଣ୍ଡୀ, ତୁ ହଉଛୁ ଯାତ୍ରା କାଳୀ। ସାର୍, ଆପଣଙ୍କ ସ୍ତ୍ରୀ ତ ସେଇଭଳିଆ ଦେଖିବାକୁ। ଦେଖିବାକୁ ଶୁଣିଲେ ସେ ଗୋଟେ ଦେବୀ। ପିଲାମାନଙ୍କୁ କେତେ ସୁନ୍ଦର। ମୁଁ ତ ଯୋଉ ଆପଣ ପଠେଇଥିଲେ ଆଣିବାକୁ ବହି, ମୁଁ ତ ଚମକି ପଇଲି, ଦେଖିଲା ବେଳକୁ ମ୍ୟାଡାମ। ନାଇଁ ନାଇଁ। ତାର ଆଖିରେ ସମସ୍ତଙ୍କ ଉପରେ। ମାନେ? ଏଇ, ତୁ ପଦାକୁ ଚାଲେ, ତୁ ଯୋଉ ଦେଖିବୁ କେମିତି ମୁଁ ଆଜି ମାନେ ନାଇଁ, ନାଇଁ, ସେ ଝିଅ ମୁଁ ଆଜି ମାନେ ହରପୁର ନାୟକ ସାଜିବି, ହରପୁର ନାୟକ। ଶୁଣ, ସେ ପିଲାଟା ଭଲ ପିଲା। ତା ସେ ସିନା ହିନ୍ଦୁ କୋଟା କହିଦଉଛି, କିନ୍ତୁ ସିଏ ତମର ଗୋଟେ ଭାଇ ଭଳିଆ। ତମକୁ ଯଦି କିଛି ଅସୁବିଧା କଲା, କଣ କହିଲା, ତୁମେ ମତେ ଆସି କହିବ। ଟେକି ନେଇଯିବେ। ଏ କର୍ଣ୍ଣ, ଏ ଦେଖିଲୁ, ସେ ପିଲାଟା ସେପଟେ କଣ ଗର୍ଜିଲାଣି, ତାକୁ ବୁଝା। ନାଚ ସବୁ ହେଇଯାଉଛି। ଆଁ, କଣ? ସାର୍, ଦିଦିଙ୍କ ଫେରୱାଲ ପାଇଁ ମୁଁ ସଜାସଜି କରୁଛି। କଣ ତୋତେ କହିବି ଚିଣ୍ଟୁ? ସାର୍, ଭାଷଣ ଫାଷଣ ସବୁ ମୁଁ ଆଜି କରିଛି। ତୁ ସବୁ କହିଲୁ, ଭାଷଣ କଣ ଦେବୁ କହିଲୁ? ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟ ମୋଟି ଦିଦି। ସିଏ କେମିତି ତୋର ଶ୍ରଦ୍ଧେୟ ହେବେ? ସମ୍ମାନିଆ କହିବୁ। ଆପଣ ଭାଷଣ ଦିଅନ୍ତୁନି ଶ୍ରଦ୍ଧେୟ? ଶ୍ରଦ୍ଧେୟ ପିଲାମାନଙ୍କ ପାଇଁ ମୁଁ କହେ। ଓହୋ। ତୁ ଦିଦିଙ୍କୁ କହିବୁ ଶ୍ରଦ୍ଧେୟ? ଶ୍ରଦ୍ଧେୟ କରିନି। ଆଉ ଭାଷଣ କେମିତି ଦିଆଏ ତାଠୁ ଶିଖ। ସେ ପିଲାଟି ସେ ଜାଣିଛି। କହିଲୁ ଟିକେ ମା। ସମ୍ମାନୀୟ ସଭାପତି ମହୋଦୟ, ଦେଖିଲୁ? ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ପ୍ରିୟ ଛୋଟ ଓ ବଡ ଭାଇ ଭଉଣୀ ମାନେ। ମୁଁ ସେତିକି କହିଦିଏ। କହିଲୁ। ମୋର ଉପସ୍ଥିତ ସଭାପତି ମହୋଦୟ ଏବଂ ପୂଜନୀୟ ପୂଜନୀୟ ନା ରକ୍ତନୀୟ? କେମିତି ସେ କେମିତି କହୁଛି ମୋର ପୂଜ୍ୟ? ସିଏ କହ ପୂଜ୍ୟ ଗୁରୁଜୀ ଗୁରୁମା। ସେତିକି କହିଲେ ହବ ଆଉ କଣ? ହଁ। ମୋର ପୂଜ୍ୟ। ଆରେ, ସେ ଶବ୍ଦଟାକୁ ମନେ ରଖିବା ପାଇଁ ମୁଁ ତତେ କହିଲି। ଓହୋ, ସାର୍, ଦେଖନ୍ତୁ, ଆଜି ଫେରୱେଲରେ ଯଦି ଆପଣ ନ କାନ୍ଦିବେ ମୋ ଭାଷଣରେ, ଦେଖିବେ ଆପଣ। କନ୍ଦେଇ ଦେବୁ? ମୁଁ କନ୍ଦେଇ ଦେବି ଆଜି। ଅମୃତଚନ୍ଦ୍ର କିଣିକି ଆଣିଛି, ଆଖିରେ ନଗେଇବି। ଭଗବାନ, ତୁ ବା କହୁଥିଲୁ ଇଂଲିଶରେ ଭାଷଣ ଦେବୁ ବୋଲି। ନା, ଏଟା ହବନି। ହିନ୍ଦୀ କିଛି କରିବି ଲାଷ୍ଟକୁ। ହିନ୍ଦୀ କଣ କହିବି ଦେଖିଆ? दीदी थे, बहुत मजा था, बहुत पाठ पढ़ा रहे थे, बड़े बड़े मारगोल हम होते तो दीदी बुझा बुझा कर नायंत होते और दीदी कब कब काखा करते। କାଖା କରୁଥିଲେ। चुचमिया देते। ଚୁଚୁମିଆ ଦେତେ। ଆଉ ଦିଦି ଡେଲି 5 ଟଙ୍କାର ଚୁଚୁମା ଦିଅନ୍ତି। ତୁ ହିନ୍ଦୀ କହିବା ଦରକାର ନାହିଁ। ତୁ ହିନ୍ଦୀ କହିବା ଦରକାର ନାହିଁ। ତୁ ସିଧା ଆମର ଓଡିଆ କହିବୁ। ଆଜ୍ଞା। ତୁ ଆଉ ତୋର ଇଂଲିଶ ସାର୍, ଗୋଟେ ଡ୍ୟାନ୍ସ ଉଠେଇଛି, ଦିଦିଙ୍କ ପାଇଁ ନାଚିବି। ଆଉ ଗୀତ ଗୋଟେ ଗାଇବି, ଏତିକି। ତୁ ଡ୍ୟାନ୍ସ ଉଠେଇ ସାରିଲୁ? ଆଜ୍ଞା। କଣ ନାଚିଲୁ ରେ? ଦିଦି, ତୁମେ ଆମର ବହୁତ ବଢିଆ, ଆମେ ତୁମର ସାକ୍ଷୀ ଗୋପାଳ ନଡ଼ିଆ। ଦିଦି, I love you. ଦିଦି, I love you. ତୁମେ ଆମକୁ କପି ଯୋଗାଅ, ଟିଙ୍ଗ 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 ଟିଙ୍ଗ। ଦୁଷ୍ଟ ହେଲେ ଭଲ ପାଅ, ଟିଙ୍ଗ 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 ଟିଙ୍ଗ। ଯେତେ ମାଷ୍ଟର ଅଛନ୍ତି, ସବା ଉପରେ ଆପଣ ମୋର ସବୁ କିଛି। ଦିଦି, ତୁମ ପାଦ ତଳେ ମୁଣ୍ଡିଆ ମାରୁଛି କିଛି କିଛି କିଛି। ତୁ ଯୋଉ ଭଳିଆ ନାଚୁଛୁ, ମତେ ତ ଲାଗିଲା ଏଇଠି ମାନେ ଦିଦିଙ୍କ ପାଇଁ ନାଚ ହଉନି, କିନ୍ତୁ ଅନୁଭବ ଯେମିତି ବାଡେଇ କରିବ। ହଁ, ଇଏରେ ଯୋଉ ସାର୍, ଏଇଟା ଫିଲ୍ମରୁ ଉଠେଇଛି। ଫିଲ୍ମ? ଆଜ୍ଞା ସାର୍। ଛି ଛି, ଗୋଟେ ଷ୍ଟେପ ତାକୁ ଶିଖେଇ ଦଉ, କେମିତି ନଚାବ ଦେଖିବେ। ଓଠରେ ନିଶା ଟିକେ ଦେଖି ଚାହିଁ ରମେଶା। ହେଇ, ଏରା। ଏଗୁଡ଼ା ସବୁ ସ୍କୁଲରେ ଏଇ ସବୁ ଗୀତ ନାଚିବ ତମେ? ସେ ଦିଦିଙ୍କ ଫେରୱେଲ ପାଇଁ କରିଥିଲା। ଫେରୱେଲ ଢକ ଢକ, ଏଗୁଡ଼ା ସବୁ ମଦ ଫଦ ପିଇଲା ବେଳେ ଗୀତ ନାଚେ। ଆରେ କାନା, ଇଏ କି ଗୀତ? ତୁମେ ଗୋଟେ ଦେଶାତ୍ମବୋଧ ଗୀତ ନାଚିବ, ତୁମେ ଗୋଟେ ଭକ୍ତି ଗୀତ ନାଚିବ, ଭଜନ ନାଚିପାରିବ। ଦିଦିଙ୍କର ଯେହେତୁ ରିଟାୟାର୍ଡ ହଉଛି, ସିଏ ହଉଛି ରଶ୍ମି ଦିଦି। ଆରେ, ଦିଦି କଣ ମରିଗଲେଣି? ଆମେ ଦିଦିଙ୍କୁ ଉତ୍ସାହିତ କରିବୁ ନା ଆଉ। ଆଉ କରିବ ଯଦି, ଏଇ ଢକ ଢକ ଫକ ଢକ ଚାଲିବନି। ଯଦି ଗୋଟେ କୋଉ ଗାର୍ଡିଆନ ଦେଖିଦବ କିମ୍ବା କିଏ କୋଉଟା ମୋବାଇଲ ଫୋବାଇଲ ସୁଟିଂ କରିକି କାହାକୁ ଦେଖେଇଦବ, ଏ ମୋ ଚାକିରିଟି ଚାଲିଯିବ। କହିବେ, ଦେଖ ସ୍କୁଲ ଭିତରେ କିଭଳି ଭାବରେ ନାଚ ଚାଲିଛି। ସାର୍, ତାହେଲେ ଆପଣ ନାଚନ୍ତୁ, ଆମେ ଆଉ ସେ ମୁଁ ନାଚିବି। ସେ ଝାମେଲାରେ କିଏ ପଶିବ? ଆମେ ନାଚ ଦରକାର ନାହିଁ ଆମର, ଗୋଟେ କେବଳ ଭାଷଣ ଅଛି। ଭାଷଣ, ମିଳିତ କଣ୍ଠସ୍ୱର ଗୋଟେ କରିଦବ। ହେଲା। ତାହେଲେ ମିଳିତରେ ଗାଇଦବା, ଚାଲ। ଦିଦି ଆମ ସବୁ କିଛି, ଏଇଟା ଉଠେଇଛୁ ଆମେ। ଆମେ ତାଙ୍କର ସବୁ କିଛି, ଦିଦି ତୁ ଫେରିଆ, ଦିଦି ତୁ ଫେରିଆ। ଇଏ ଚଳିବ, ଇଏ ଚଳିବ, ଇଏ ହେଲେ ମାନେ ଦିଦିଙ୍କୁ ଆମେ ଫେରେଇ ଆଣିବାକୁ ଚାହୁଁଛୁ। ଦିଦି ଛାଡିବାକୁ ତମେ ଚାହୁଁନ ଆଉ କଣ? ଆଜ୍ଞା। ଆଜ୍ଞା। ଇଏ ଗୀତଟା ଠିକ ହବ। ଆଉ ଇଏ ସବୁ ଗୀତରେ ତମେ ନାଚିବନି। ତମ ନାଚ ଭଲ ହଉଛି, ତମେ ଯଦି ଭଜନ ଫଜନ ନାଚିବ, ନାଚିବ। ଆଚ୍ଛା ଶୁଣ, କାଲି ହଉଛି ଶନିବାର। ସାର୍, ମୁଁ କୋଉ ଫଳଟା ଖାଇବି ଲେଖିଦେଲେ କାଲି ଯୋଉ ଫଳ ମିଳିବ? ଇରେ ବାବୁ, ଗୋଟିଏ ଫଳ ଆସିବ, ସମସ୍ତଙ୍କୁ ଦିଆଯିବ। କଖାରୁ। କଖାରୁ ଗୋଟେ ଫଳ? ଆପଣ କହୁଛନ୍ତି ଗୋଟିଏ ଫଳ ସମସ୍ତଙ୍କୁ, ଗୋଟାଏ ପ୍ରକାର ସାର୍ ହବନି ସେ। ଗୋଟିଏ ପ୍ରକାରର ଫଳ। ନା ସାର୍, ହବନି, ନା ନା। ତାପରେ ଆମେ ଯାହା କହିବୁ ନା, ସରକାର ଦଉଛନ୍ତି, ଆମେ ଆଉ ସରକାର ନା, ନା। ଅଣ୍ଡାଟା କରିଥିଲା ଠିକ ଥିଲା, ଗୋଟିଏ ଅଣ୍ଡା, ତା ଦେହରେ କିଛି କମ୍ପ୍ଲେନ ନାହିଁ। ଇଏ ଫଳ କହିଲା ବେଳକୁ ଇଏ ସମସ୍ତେ ଗୋଟାଟା ପ୍ରକାର ଫଳ କହିବେ। ତୁ କୋଉ ଫଳ ଖାଇବୁ? ମୁଁ କମଳା ଖାଇବି। ସେଇଥିପାଇଁ ସେ ତ କମଳା ଡାକୁଛି। ଆଉ ତୋର? ମୁଁ ସେଉ ଖାଇବି। ତୁ କଣ ଖାଇବୁ? ନାଲି ଆମ୍ବ। ଆଉ ତମେ ଯୋଉ ବ୍ୟବସ୍ଥା କର, ଏକ ନମ୍ବର ହାଟକୁ ମତେ ଗୋଟେ ଶଗଡ଼ ନେଇକି ଯିବାକୁ ପଡିବ। ସାର୍, ଗୋଟେ କାମ କରୁନାହାନ୍ତି, ଗୋଟେ ଆଖୁ କିଆରେ ନେଇ ଛାଡି ଦଉନାହାନ୍ତି। ଆଖୁ କିଆରେ ଛାଡି? ଆଉ ଆପଣ ଯୋଉ କଥା କହୁଛନ୍ତି, ଆମକୁ ସରକାର ଦଉଛନ୍ତି, ଆପଣ ଦେବେ ନା? ଆମର ସାର୍ ବଳ ହବ, ବଳ ହେଲେ ରକ୍ତ ହବ, ରକ୍ତ ହେଲେ ଆମ ମସ୍ତିଷ୍କରେ ବ୍ରେନରେ ବୁଦ୍ଧି ହବ। ଏଗୁଡ଼ା ତ ତୁ ସବୁ ଭାରି ମନ ଇଚ୍ଛା କହି ଚାଲୁଛୁ। ଏଁ? ଏ ସରକାର ଏଇ ଯୋଉ ଫଳ ବ୍ୟବସ୍ଥାଟା କରୁଛନ୍ତି, ଆ ଦେହରେ ସରକାର ତ ହଇରାଣ ହେବେ ହେବେ, ମୁଁ ବି ନିଜେ ହଇରାଣ ହେବି, ସବୁ ସ୍କୁଲର ସାର୍ ମାନେ ହଇରାଣ ହେବେ। ଅଣ୍ଡା ଗୋଟାକ 7 ଟଙ୍କା। 7 ଟଙ୍କାରେ କୋଉ ଫଳଟା ମିଳିବ? ହାଁ, ମୁଁ ଗୋଟେ ଦୋକାନରେ ଯାଇ ପଚାରୁଥିଲି ଯେ ଗୋଟେ 7 ଟଙ୍କା ଭିତରେ ଗୋଟେ ଫଳ ଦେଖେଇଲୁ, ଆପଲ। ସେ ଗୋଟେ ସେତେରା ଏଡ଼ିକିଟି ଫଳଟି ଦେଖେଇଲା, ସେ ଶୁଖି ଯାଇଛି ବୋଧେ ଆର ମାସର ଫଳ। ହେଲେ 7 ଟଙ୍କା ଭିତରେ ଏଇ ଫଳଟି ହବ? ଯୋଉଠି ଫଳ କିଲୋ 250 ଟଙ୍କା, 300 ଟଙ୍କା, 400 ଟଙ୍କା। ସାର୍, ଫଳର ଫ୍ଲେଭରର ଯୋଉ କୁରକୁରି ବାହାରୁଛି, ସେଥିରୁ ଦେଇ ଦଉନାହାନ୍ତି। ସେଟା କଣ ଦିଆହବ କଣ ନାହିଁ, ସେ କଥା ମୁଁ ପରେ ବୁଝିବି। ତମେ ସବୁ ପିଲା କ୍ଲାସ ଚାଲ, ଚାଲ ଯାଅ। ଗାର୍ଡିଆନ ମାନେ ବର୍ତ୍ତମାନ ଆସିବେ, ତାଙ୍କ ସହିତ ମୋର ମିଟିଂ ଅଛି। ସାର୍, ଆମର ଫେରୱେଲ କେତେବେଳକୁ କଣ ତଥାପି? ତଥାପି ସେ ଲଞ୍ଚ ପରେ ହବ କର୍ଣ୍ଣ। ସାର୍, ଖୋଖୋ ଖେଳ ପାଇଁ ଯୋଉ ଇଏ ଗୁଣ୍ଡ ପଡିବ? ପିଟି ସାର୍ ନାହାନ୍ତି କି? ନା, ପିଟି ସାର୍ ପଳେଇଛନ୍ତି, ମତେ ଦାୟିତ୍ୱ ଦେଇଛନ୍ତି। ତୁ ତ ଏକୁଟିଆ ସବୁ ଦାୟିତ୍ୱ ନବୁ ଆଉ। ମାଇକି ବାଗା ହବ, ଖେଳ ଚୂନ କୋଉଠି ପଡିବ, ଦଉଡି କୋଉଠି ରହିବ, ଏଁ? ମାଇକି ସଜଡା ହବ। ଏବେ ତୋର କିଛି କାମ ନାହିଁ, ତୁ ପାଠ ପଢ। ଏମିତି ହେଇକି ତୋର କିଛି ପାଠ ମନେ ରହୁନି, ପିଲାମାନଙ୍କୁ ସବୁ ଆଡୁ ସାଡୁ କଥାବାର୍ତ୍ତା କରୁଛୁ। ଶୁଣ ଝିଅ, ଯଦି ତମକୁ ସେ କିଛି କହିଲା, ସିଧା ଆସି ମତେ କହିବ। ଦରକାର ପଡ଼ିଲେ ମୁଁ ତମକୁ ଟିସି ଦେଇଦେବି। ହେଡ ମାଷ୍ଟର ଭିତରେ ଅଛନ୍ତି କି? ଆସନ୍ତୁ, ଆସନ୍ତୁ। Sir, I am coming. ତମେ ଚାଲ। ସାର୍ ନମସ୍କାର। ଆରେ ପିଲାମାନେ, ସବୁ ଭଲ ଅଛ? ନମସ୍କାର। ହଁ, ଆଉ ପାଠ ପଢା କେମିତି ଚାଲିଛି? ହଁ, ଭଲ, ଆସ। ବାପା ଭଲ ଅଛନ୍ତି? ହଁ, ମରିଗଲେଣି। କିଏ ଏତେ ବାପା ଗପୁଛି? କୋଉଦିନ ଗୋଟେ ଆସେ। ଚାଲିଗଲେଣି। ଅଟୋ ଅଟୋ। କଥା କୁହନି, ବଡ ବିଚିତ୍ର ପିଲା। ଯାଅ ଝିଅ, ଯା। ସାର୍। ଆଜ୍ଞା। ଗୋଟେ ଅତି ମାରାତ୍ମକ ସାଂଘାତିକ ମୁଁ ଅଭିଯୋଗ ନେଇକି ଆସିଛି। କଣ? ସାର୍, ଚା ଟିକେ ମିଳିବ କି? କର୍ଣ୍ଣ, ଅତି ସାର୍, ପଡିଗଲା ସାର୍, ପଡିଗଲା ସାର୍, ଇଏ ଯାଉ ଯାଉ ପଡିଗଲା। ପଡିଗଲା? ଠିକ। ଉଠେଇକି ନେଇ ଆସିଛି। ସାର୍, ଇଏ କଣ? ଏଠି ପଡି ଯାଉଥିଲା, ପଡି ଯାଇଥାନ୍ତା ସାର୍, କାଳେ ପଡିଯିବ ମୁଁ ଭାବିଲି। କାଳେ ପଡିଯିବ। ଇଏ ୟା ପାଇଁ ଇଏ ସ୍କୁଲରେ ମୁଁ ଆଉ ରହିପାରିବିନି, ହେଲା କି? ମୁଁ ସ୍କୁଲ ଛାଡ଼ିଦେବି। ଛାଡ଼ିଦେଲେ ତ ମୁଁ ଭାସିଯିବି। ଆଉ ଶୁଣ, ଯା ତମ କ୍ଲାସ। ଆଚ୍ଛା ସାର୍, ଏଇ ପିଲାଟି ତ ମୁଁ ଦେଖୁଛି ପାଖାପାଖି 11-12 ବର୍ଷ ଖଣ୍ଡେ ଏଇ ସ୍କୁଲରେ ପାଠ ପଢିଲାଣି। ସେ ଥରେ ଗଣିତରେ ଫେଲ ହେଲା, ତାପରେ ପଢାପଢି କରି ଗଣିତରେ ପାସ୍ କରିଗଲା, ଇଂଲିଶରେ ଫେଲ ହେଇଗଲା। ପୁଣି ଆଉ ଥରେ ବୁଝାବୁଝି କରି ଇଂଲିଶ ଗଣିତ ଦିଟାରେ ପାସ୍ କରିଗଲା, ଓଡ଼ିଆରେ ଫେଲ ହେଇଗଲା। ବର୍ତ୍ତମାନ ତାକୁ ଆମେ ଭାବିଛୁ ଗୋଟା କେମିତି କଣ ତାକୁ ସପ୍ଲିମେଣ୍ଟାରୀ ପାସ୍ କରିବ, କାରଣ ସେ ପିଲାଟି ରହିବା ଦ୍ୱାରା ସ୍କୁଲରେ ବହୁତ ହେଲ୍ପ କରୁଛି। ତାମାନେ ତା ବନ୍ଧନୀ ମଧ୍ୟରେ ଗୋଟେ ଫେଲ ଲେଖା ହେଇଛି। ଫେଲ ଲେଖା ହେଇନି, ପଢିଲେ ମନ ଦେଇକି ହବ। ଗାର୍ଡିଆନଙ୍କ ତରଫରୁ କିଛି ସହଯୋଗ ରହୁନି। ଆଜ୍ଞା। ଆମେ ଯାହା ତାକୁ ପଢଉଛୁ, ଆଉ କଣ? ଯେ ସାର୍, ମୋର ଅଭିଯୋଗଟି ହେଲା, ସାର୍, କଫି ଟିକେ ମିଳିବ କି? ଅର୍ଣ୍ଣ, ଅର୍ଜୁନ। ସାର୍, କେହି ସାର୍, କେହି ନାହାନ୍ତି। ସାର୍ ଡାକିଲେ? ତୀର ଧରିକି ପୁରା ଆଉଛି ସାଙ୍ଗେ ସାଙ୍ଗେ। ନାଇଁ, ଏ ପିଲାଟା ସବୁ ହେଲ୍ପ କରେ। ଦେଖିଲୁ, ଚାହା ହେଇପାରିବ ଟିକେ କର୍ଣ୍ଣକୁ ପଚାରନି। ସାର୍, ମୁଁ କରିଦେବି। ନାଲି ଚା, ନାଲି ଚା ଟିକେ ହେଲେ ବି ଚଳିବ। ଏକ, ଦୁଇ, ତିନି ଆଉ। ତୁ ଗୋଟେ ଚା ସାର୍ ମୁଁ ପିଉଛି। ହଉ ଯା ଯା। ଆରେ ଘରେ କହିବେନି। ନା ନା, ମୁଁ ଘରେ କହିବି, ଯା। ଏଇ ଦେଖିକିରି ଗ୍ୟାସ୍ ଚଲେଇବୁ। ସାର୍, 10 ଟଙ୍କା ଦେଇଦେବେ? ମୁଁ ଗୋଟେ ଗୁଟୁକା ଖାଇଥିଲି, ବାକି ହେଇଯାଇଛି ସାର୍ ସେ ଦୋକାନୀ। ଗୁଟୁକା ଖାଇଲୁଣୁ? ପନ ଖାଇଥିଲି, ଆଉ ଖାଇବି। ସାର୍, ଆପଣ ଏଇ ଶିକ୍ଷା ଦଉଛନ୍ତି? ପିଲାମାନେ ଗୁଟକା ଖାଉଛନ୍ତି? ଆମେ କାହିଁ ଶିକ୍ଷା ଦେବୁ? ଘରେ ତ ଗାର୍ଡିଆନ ମାନେ ଗୁଟକା ଖାଉଛନ୍ତି, ମଦ ପିଉଛନ୍ତି, ଭାଙ୍ଗ ଖାଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି। ପିଲା ତାକୁ ସବୁ ଶିଖିକିରି ଆସି ଖାଉଛନ୍ତି। ଆମେ ତାକୁ ଶିଖଉଥିଲୁ ନା ଗୁଟକା ବିଷୟରେ ପାଠ ପଢଉଛୁ? ଏ ବାପା, ତୁ ଟିକେ ଗଲୁ, ମୋର ଟିକେ କମ୍ପ୍ଲେନ୍ ଅଛି ସାର୍ଙ୍କ ସାଙ୍ଗରେ। ମୁଁ ସରିଗଲେ ତୁ ତୋର ଆସିବୁ, ଯା। ସାର୍, ମୋ ଉପରେ ହାତ ଉଠେଇ ଦେଲେ। ଆଉ କଣ କଣ କଣଟା ଉଠେଇ? କ୍ୟାମେରା। ଖରାପ ହେଇଛି, ବ୍ୟସ୍ତ ହନି। ସାର୍, ମୁଁ ତାକୁ କପି କଲାବେଳେ ଥରେ ଗାମୁଛା ପକେଇଥିଲି। ଭଲ ଅଛି ତ? 20 ଟଙ୍କାଟା ଦିଅନ୍ତୁ। ଯା, କର୍ଣ୍ଣ ପାଖକୁ ନେଇଛୁ। କର୍ଣ୍ଣ। ହେ। କର୍ଣ୍ଣ ଭାଇ। ଭାଇ ହବ। ଆଜ୍ଞା। ଯା, ଚାଲୁଛି ଦେଖୁ। ଅତି ବାଳୁକା ପିଲାଟିଏ। ଏ ପିଲା ଭଲ। ସାର୍, ଶୁଣନ୍ତୁ। ଦୁଷ୍ଟ ଆଉ। ଆଜ୍ଞା। ସେ ମେନ୍ କଥା ହଉଛି କଣ କି, ମୁଁ ଆଜ୍ଞା 365 ଦିନ ଆମିଷ ଖାଏ। 365 ଦିନ ଫ୍ରିଜରେ ଦେଖିବେ ତ ମୋର ପୁରା ସବୁ ଜିନିଷ ଥୁଆ ହେଇଥିବ। ସେମିତି କାହିଁ କହୁଛନ୍ତି? ଦେହ ଖରାପ ହବ। ନାଇଁ, ଶୁଣୁନାହାନ୍ତି ଟିକେ। ଆଚ୍ଛା, ପୁଅ ଆମର ଯେତେବେଳେ ଅଣ୍ଡା ନେଇକି ଯାଏ, ଆମେ ଭାରି ଆନନ୍ଦରେ ଖାଉ। ସେ ଅଣ୍ଡା ଦିନେ ଦିନେ ଆମେ ସିଝେଇ ପାରୁନା, ଗ୍ୟାସ୍ ନାହିଁ। ଆଜ୍ଞା। ଏ ବର୍ଷା ଦିନ ଯୋଉ ଜାଳ ଫାଳ ଅଭାବରୁ ଆମେ କଞ୍ଚା ଅଣ୍ଡା ତାକୁ ପିଲାଙ୍କୁ ଦେଇ ଦଉଛୁ। ସେ ବଢିଆ କରିଛନ୍ତି ଆପଣ ଯେ ପିଲା ସହିତ ଆମେ ବି ଖାଉଛୁ। ଏଇ ଗୋଟେ କାମ ଦେଲେ ସେ ଦି ଚାରି କଚଡା ପଡିକି ମାନେ ସ୍କୁଲ ସାରା ଜଣେଇବ ଯେ ସେ କାମ। କିନ୍ତୁ ସାର୍, ଏବେ ମୁଁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଯାଇଛି। କେମିତି? ମୋ ସ୍ତ୍ରୀ ବୃନ୍ଦାବନ ଗଲା ଦିନଠୁ ପିଆଜ ରସୁଣ ଆମ ଘରେ ପଶୁନି। ରାଧେ ରାଧେ। ଭଲ କର। ତମେ ପଳଉନ ବୃନ୍ଦାବନ, ଆଉ ଏଠି କାହିଁ ରହୁଛ? ସାର୍, ଆପଣ ଜାଣିଛନ୍ତି, ମୋ ପୁଅ କହିଛି ଆମ ଘରେ ପିଆଜ ରସୁଣ ପଶୁନି। ଆପଣ କେମିତି ତା ବ୍ୟାଗରେ ଅଣ୍ଡା ଦିଟା ଭର୍ତ୍ତି କରିକି ଦେଇଛନ୍ତି, ମତେ କୁହନ୍ତୁ କେମିତି ଦେଇଛନ୍ତି? ଭାବୁଛନ୍ତି କଣ, କହୁନାହାନ୍ତି? ନାଇଁ ନାଇଁ, ଅଣ୍ଡା ମୋ ପୁଅ ବାରମ୍ବାର କହିଛି ଆମ ଘରେ ପିଆଜ ରସୁଣ ପଶୁନି। ସେ କଥା ତ ଆମକୁ ସେ କହିନି। ସିଏ ବହୁତ ଥର କହିଛି। ନାଇଁ ନାଇଁ, ଆପଣଙ୍କର ଏଠି ଭୁଲ ରହିଲା। ଆପଣ ଯଦି କହିଥାନ୍ତେ, ଆସିକିରି ଖବର ଦେଇଥାନ୍ତେ, ଗୋଟେ ଫୋନ କରିଦେବେ, ସାର୍ ଆମ ଘରକୁ ଆଉ ପିଆଜ ରସୁଣ ଆସୁନି, ତେଣୁ ଆପଣ ଟିକେ ଅଣ୍ଡାଟା ଦେବେନି, ଆମେ ଦେଇନଥାନ୍ତୁ। ଆମେ ଜାଣିଛୁ ଆପଣ ଗୋଟେ ବ୍ରହ୍ମ ଆଇଁଷ ଖିଆ ଲୋକ। ଆପଣ ଅଣ୍ଡା ଯୋଉଦିନ ହେଇଥାଏ, ଆପଣ ଆସି ସ୍କୁଲ ଦିଆଲ ଚାରି ପାଖରେ ବୁଲନ୍ତି। ଆପଣ ପା ମତେ 25 ଥର ପଚାରୁଛନ୍ତି, ସାର୍ ବୃନ୍ଦାବନ ଯାଇଥିଲେ, କଣ କେମିତି ଖବର? ଆମେ ବିଭିନ୍ନ କଥାବାର୍ତ୍ତା ଗଲା। ହେଇଛନ୍ତି। ବୃନ୍ଦାବନ କଣ ଯିଏ ଯାଉଛି ସେ ଅଣ୍ଡା ଖାଉନି? କିଏ କୋଉଠି ଖାଉଛି ଅଣ୍ଡା? ଆଉ ସେଗୁଡା କି କଥା ଆପଣ କହୁଛନ୍ତି? ଏମିତି କହୁଛନ୍ତି ଆପଣ। ଆଉ କଥା କହିଲେ। ଏଇ ଏଇ ଏଇ, ମିଛ। ଆରେ! କାଚି ହେଇକିରି ପଇଲେ। ଆରେ, ଚେୟାର ଟେକି ନେଇଗଲା। ଚେୟାର କିଏ ନେଇ, ପିଲା ସବୁ ନେଇଯାଇଥିବେ, କିଏ ନବ? ଇ ସବୁ ଆପଣ ଯାଆନ୍ତୁ, ଯାଆନ୍ତୁ। ଆପଣ ମାନେ ଏଇ ସାର୍, ସରକାର କଣ ହେଲା? ଏମିତି ଗୋଟେ ଶବ୍ଦ ହେଲା। ଚେୟାରଟା ଏଇଠୁ କିଏ ନେଲା? ଫେରୱେଲ ବା ଦିଦି ବସିବେ। ଏଠି କହିକି ନବୁନୁ? ଫେରୱେଲ ଦିଦିରେ ବସିବ ବୋଲି ଜଣେ ଅତିଥି ଆସିଛନ୍ତି। ସାର୍, ଆପଣ ଉଠନ୍ତୁ, ଟେବୁଲ ଯିବ। ଆଉ ଟେବୁଲ କିଛି ଭଲ ନାହିଁ। ଜଲ୍ଦି କାମ ସାରନ୍ତୁ, ମୋ ଟାଇମ ନାହିଁ, ମୋର ଗୁଡ଼ାଏ କାମ। ଆରେ ଇଏ ହେ, ନାଇଁ ନାଇଁ ସାର୍, ମୋ କଥାଟା ଶୁଣନ୍ତୁ। ଆପଣ ଆଉ ମୋ ଛୁଆ ବ୍ୟାଗରେ ଅଣ୍ଡା ଭର୍ତ୍ତି କରିକି ଦେବେ ନାହିଁ। ହଉ, ମୁଁ ଲେଖ। କର୍ଣ୍ଣ, ଆସିଲୁ ବାପା। କଣ ତମ ପୁଅ ନା? ଶୁକୁଟା ପ୍ରଧାନ। ଏବେ ତ ଫଳ ହେଇଯାଉଛି। ବାସ୍। ତମେ ଯେହେତୁ ବୃନ୍ଦାବନ ଗଲଣି, ତମ ଘରକୁ ଆମେ ଫଳ ପଠେଇବୁ, ଆଉ କଣ? ବଢିଆ, ଅତି ସୁନ୍ଦର କଥା। ଆଜିଠାରୁ କୌଣସି ପିଲାକୁ ଅଣ୍ଡା ଦବନି, ହେଲା କି? କାରଣ ସେଦିନ ଗୋଟେ କମ୍ପ୍ଲେନ ହେଇଥିଲା, ଆଜି ଗୋଟେ କମ୍ପ୍ଲେନ ହେଲାଣି। ଧୀରେ ଧୀରେ ଏମିତି ପରିସ୍ଥିତି ହବ, ଶେଷକୁ କଣ ହବ ନା ଲୋକ ଆସି ଏଠି ଗଳିକି ଆମକୁ ହଇରାଣ କରିବେ। ଆଜ୍ଞା। ହେ ହେ। ଏଇ ସେ ବେଞ୍ଚଟା, ବେଞ୍ଚଟା ତମେ ଧରିକି ନଉନ। କେତେ ପ୍ରକାର ଫିରିଙ୍ଗି ସେ ହଉଛନ୍ତି ରେ ବାପା। ହଉ, ମୁଁ କଣ କହୁଥିଲି କି, ଆପଣ ଯେତେବେଳେ ଆସିଛନ୍ତି ଯେ ଆମକୁ ତ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବହି ଦଉଛନ୍ତି, ଆଉ ରାଗ ମନ ଦୁଃଖ ନ କରିକି ଏ ବହି ଖଣ୍ଡେ ନିଅନ୍ତୁ, ହେଲା? ବିଦ୍ୟାଳୟ ତରଫରୁ ଆମେ ଆପଣଙ୍କୁ ଦେଲୁ। ସପ୍ରବନ୍ଧ କଣ ମୁଁ ରଚନା ଲେଖିବି? ମୋର ପା ଏ କାର୍ଯ୍ୟକ୍ରମ ସରିଗଲାଣି, ମୁଁ ଆସିକି ବୁଢା ହେଲିଣି। ନାଇଁ ନାଇଁ ନାଇଁ, ରଚନା ଲେଖିବା କଥା ହଉଛି କଣ କି, ଏ ବହିରେ ବଢିଆ ମହତ୍ୱପୂର୍ଣ୍ଣ ଜିନିଷଟି ଅଛି। କଣ ଅଛି ଦେଖିଲେ? ଲେଖ, ଲେଖା ହେଇଛି, ଢଗ ପଛେ ପଛେ ଚାଷ। ଓହୋ, ସେଟା କାମ ଦବ। ମାନେ ଆଉ। ପ୍ରତ୍ୟେକ ଢଗରେ ଏମିତି କିଛି ମହତ୍ୱପୂର୍ଣ୍ଣ କଥା ଅଛି, ଯୋଉ କଥାଟି କାମ ଦବ। ତମକୁ ଯୋଉଟା କହିଲି ମନେ ରହିଲା? ଯା, ତୁରନ୍ତ ବ୍ୟବସ୍ଥା କର, ଡାଇରେ ଲେଖିଦବ, ଆଉ କାହାକୁ ଅଣ୍ଡା ଦିଆହବନି। କଣ ସାର୍, ଟେବୁଲଟା କିଏ ନେଇ ପଳେଇଲେଣି? ଆଚ୍ଛା, ପିଲା ନେଇଥାଏ ମିଟିଂ ପାଇଁ। ତମେ ଯାଅ ସେପଟେ ମିଟିଂ ଆରେଞ୍ଜମେଣ୍ଟ କର। ତାପରେ ଆଉ ଗୋଟେ ଗପ ଅଛି ଦେଖ। ମତେ ଲାଗୁଛି ସାର୍, ଆପଣଙ୍କ ସ୍କୁଲରେ କିଛି ଜିଅନ୍ତା ଭୂତ ଅଛନ୍ତି। ନାଇଁ, ଜିଅନ୍ତା ଭୂତ ନୁହଁ। ଆଉ ସବୁ ପଳେଇ ଯାଉଛି। ସାର୍, ଚାଲନ୍ତୁ, ମିଟିଂ ଆରମ୍ଭ ହବ। ତମେ ଗୋଟେ, ମୁଁ ଏଠି କଥାବାର୍ତ୍ତା ହଉଛି, ଏଇ ଯୋଉ ଟେବୁଲ ଚେୟାର ସବୁ ଟେକି ହେଇ ପଳେଇଲେଣି, ଆଉ ଲାଷ୍ଟ ମତେ ଟେକି ନେଇ ଯାଉନି ମିଟିଂ ପର୍ଯ୍ୟନ୍ତ। ଅତି ବାଜ୍ୟ କଥାବାର୍ତ୍ତା କରୁଛୁ ତୁ। ଏତେ ଡହରା କଣ କି? ଏଇ ଦେଖନ୍ତୁ, ଏଇଠି ହଉଛି, ଏଇଟା ପଢନ୍ତୁ। ହଁ, ଯଜ୍ଞର ନାମ। ଆରେ ଆରେ ଆରେ! ବଢିଆ ଜିନିଷଟା। ଏ ପିଲାମାନେ କେମିତି ଭଲ ପାଠ ପଢିବେ, କଣ କରିବା ଦ୍ୱାରା ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଆରେ ଏଇଟା ତ ପିଲାମାନଙ୍କୁ କହିବା କଥା। ସାର୍, ଶୁଣିଲେ କି ସାର୍? ବଢିଆ କଥା ଲେଖା ହେଇଛି ସାର୍। ଆରେ, ସାର୍ କୁଆଡେ ଗଲେ? ତୁ କଣ ସାର୍ ମିଟିଂ ଗଲେଣି, ତାଙ୍କୁ ଟେକି ନେଲୁ। ଟେକି ନେଇଗଲ? ହଁ, ସିଏ ଯିବେନି, ଭାରି ଗପୁରା ଲୋକ। ସେପଟେ ଦିଦି ପଳେଇବେ, କନ୍ଦା କଟା ହେଲେଣି କଣ। ଆରେ ମୁଁ ତମର କଣ ମଉସା ହେଇଛି କହିଲ ମତେ? ମୋର କଣ ହେଇଛି କି, ମୁଁ ବର୍ତ୍ତମାନ ଶୁଣ, ସ୍କୁଲରେ ମୁଖ୍ୟ ହେଲେ ହେଡ ସାର୍, ହେଡ ମାଷ୍ଟର, ତା ଉପରେ ଯୋଉର ମନିଟର ଚେଣ୍ଟି। ମୁଁ ଯାହା ଫାଇନାଲ କରିବି, ହେଡ ସାରଙ୍କର ଓକେ। ତା ମାନେ ତୁ ସବୁ ବୁଝାବୁଝି କରୁଛୁ ଆଉ କଣ? ତୋ ହାତରେ ସବୁ ଯାକ କାମ ଆଉ କଣ? ଗୋଟା ପ୍ରକାର ବିଓ। ହଁ, ଶୁଣୁ ଗୋଟେ ପୁଅ, ଗୋଟେ କାମ କରିବୁ। ମୁଁ ବିନା ପିଆଜ ରସୁଣ ବାଲା, ହେଲା? ଅଣ୍ଡା ଫଣ୍ଡା ଆମ ଘରେ ପଶେନି। ମୁଁ ଆସିଛି ଯେ କେବଳ ଖାଲି ଯୋଉ ମୋ ଛୁଆକୁ ଯୋଉ ଫଳ ମିଳିବ, ଫଳଟା ମୋ ଘରକୁ କେମିତି ଯିବା ଦରକାର। କଣ ବୁଝିଲୁ? ଫଳ ଆ ମୂଳରୁ ନାହିଁ ଫଳ, ତମର କାହିଁ ପାଟିରୁ ବୋହିଲାଣି ନାଳ? ହେଁ? ଆ ତମେ ହଉଛ ଗୋଟା ପ୍ରକାର ମହାକାଳ ଫଳ ଆଉ।